ନନ୍ଦବାବୁ କହିଲେ, ଚାଲୁନ ଯିବା, ଶୀତ ବସ୍ତ୍ର ମେଳା ପଡ଼ିଛି 2-3 ମାସ ହେଲାଣି ଭୁବନେଶ୍ୱରରେ। ଆଉ ଡେରି ନ କରିକି ବାହାରି ପଡ଼ିଥିଲୁ ସନ୍ଧ୍ୟାବେଳଟାରେ। ଥଣ୍ଡା ପବନ ମାଡ଼ ଖାଇ ସେଠି ଯାଇ ଖାଇଥିଲୁ ଗରମ ଗରମ ମୋମୋ ସାଙ୍ଗକୁ ଗରମ ଗରମ ମଟର ସୁପ୍। ହଁ ଆଜ୍ଞା, ସୁପ୍ ଦନା ଗୋଟିଏ ଆଣିଥିଲୁ, ତାକୁ 3 ଜଣ ଧରି ଭିଡ଼ିଓ କରିଥିଲୁ। ଦେଖିଲେ ତ ଆମର କେତେ ବୁଦ୍ଧି। ଇଲୋ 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 ଇଲୋ, ଏଠି କ'ଣ ଗହଣା ବିକ୍ରି ହେଉଛି? ଦେଖୁନାହାନ୍ତି, ନନ୍ଦବାବୁଙ୍କୁ ଡାକୁଛି, ହେଲେ ସିଏ ମୋ କଥା ନ ଶୁଣି ପଳେଇ ଯାଉଛନ୍ତି। କହୁଛନ୍ତି ଆମର ଅସଲି ଆସିବ, ସୁନାର ରେଟ୍ ବୋଧେ ଆଙ୍କୁ ଜଣା ନାହିଁ। ତାପରେ ଯାଇ ପହଞ୍ଚି ଯାଇଥିଲି ବ୍ରହ୍ମପୁର ଆଚାର ପାମ୍ପଡ଼ ପାଖରେ। ଏତେ ଗୁଡ଼ିଏ ଆଚାର ଦେଖି ତାଙ୍କଠୁ ପୁରା କାଠି ଆଣି ଗୋଟି ଗୋଟି କରି ଚାଖି ଯାଇଥିଲି। ହଁ ଆଜ୍ଞା, ଏତେ ଚାଖିଲା ପରେ ଭାବିଲି ଯଦି ନ ନେବି ମୋତେ କାଳେ ପାଟି କରିବେ, ସେଥିପାଇଁ ପରା ଏଇ ଆମ୍ବ ଆଚାର ଟିକେ ନେବା ପାଇଁ କହିଥିଲି। ଆମର ଆଚାରଟି ଏଠି ପ୍ୟାକିଂ ହେଇଗଲାଣି। ଆଉ ଆ ସାଙ୍ଗରେ ଆମକୁ ଗୋଟିଏ ଦେଇଥିଲେ ଫ୍ରି ରାଶି ପାମ୍ପଡ଼। ହଁ ଆଜ୍ଞା, ତାଙ୍କର ଏତେ ଗୁଡ଼ାଏ ଆଚାର ଆମେ ଚାଖିକି ବହୁତ ପ୍ରଶଂସା କରିଥିଲୁ, ସେଥିପାଇଁ ପୁରା ଖୁସିରେ ଦେଇଥିଲେ। ତାପରେ କ୍ୟାମେରାକୁ ଧରି ଏଣେ ତେଣେ ବୁଲିଥିଲି, ଆସି କିଲିପି ପାଖରେ ପହଞ୍ଚିଥିଲି। ଆଜ୍ଞା, ଯେଉଁ କିଲିପି ଥିଲା 20-30, ତାକୁ କହିଲେଣି ଆଲୋ 40। ଏତେ ଝିକିରି ଝିକିରି ତା ସାଙ୍ଗେ ହେଲି, କାଟିଲେନି କିନ୍ତୁ ଗୋଟେ ଟଙ୍କାଟା। ଛାଡ଼ନ୍ତୁ, ଆଉ ଏଠି ଠିଆ ହେଇ କିଛି ଲାଭ ନାହିଁ, ଆସନ୍ତୁ ଆଗକୁ ଯିବା, ଆସନ୍ତୁ ଆସନ୍ତୁ। ତାପରେ ଯାଇକି ପହଞ୍ଚିଗଲି ଗୋଟିଏ ମାଟି ପାତ୍ର ଦୋକାନରେ। ଆଉ ସେଠି ଦେଖିଲି କେତେ ରଙ୍ଗ ବେରଙ୍ଗର ମାଟି ଜିନିଷ ଥୁଆ ହେଇଛି। ସେଠି ବି ପୁଳାଏ କପ୍ ପ୍ଲେଟ୍ ଘାଣ୍ଟିଲି, ତାପରେ ପୁଣି ଆଗକୁ ବଢ଼ିଲି। ଆଉ ଏଠି ଥିଲା ଗୋଟିଏ ଛୋଟ ପଳା ସାଙ୍ଗରେ ଛୋଟିଆ ଟିଫିନି। ସୁନ୍ଦର ଦେଖାଯାଏ ନା ଛୋଟ ଛୋଟ ଜିନିଷ। ଏ ଦିଶା କ'ଣ କିଛି ଦେଖାଇ ଦେଉଛି? ହାତ ଧରିକି ପୁରା ଖାଲି ଟାଣୁଛି। କେତେ ଜିନିଷ ଏଠି ସିଏ ଘାଣ୍ଟିଥିଲା, ତାପରେ ଏଇଟା ମନୋନୀତ କରିଥିଲା। କହିଲା ଏଇ ବ୍ୟାଗ୍ ନେବି, ଏଥିରେ ମୋର ରବର ପେନସିଲ ରଖିବି। ହଉ ଠିକ୍ ଅଛି। ତାପରେ ଆକୁ ନେଇ ଆମେ ବାହାରି ଯାଇଥିଲୁ ପୁଣି ଘର ମୁଖା ହେଇ। ଇଲେ ଇଲେ, ମୋତେ ନ ନେଇ ପଳେଇଯିବ ନା କ'ଣ? ନାଇଁ ନାଇଁ, ବାଟରେ ଆମେ ରହିଥିଲୁ, ଜଳଖିଆ ଟିକେ ଖାଇଥିଲୁ। ଜଳଖିଆରେ ଥିଲା ପନିର ଷ୍ଟିକ୍ ସାଙ୍ଗକୁ ମସରୁମ୍ ଷ୍ଟିକ୍, ଆଉ 2ଟି ଚପ୍, ଯେଉଁଥିରେ ଥିଲା ଚାଉମିନ ଚପ୍ ଆଉ ମସରୁମ୍ ଚପ୍। ହଁ ଆଜ୍ଞା, ଟେଷ୍ଟ ବହୁତ ଭଲ ଥିଲା। ପ୍ରଥମ ଥର ଖାଇଥିଲି, ସେଥିପାଇଁ ଟିକେ ଭାବିଚିନ୍ତି କହିବାକୁ ପଡ଼ିଥିଲା। ଆଉ ଏତେ ଜିନିଷ ଖିଆ ହେଲାଣି, ଲାଗୁଛି ରାତିରେ ଟିକେ ଡାଇଜିନ୍ କି ଡାଇହଲ୍ ଖାଇବାକୁ ପଡ଼ିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତେବେ ନିଶ୍ଚୟ ମୋ ମନ ଜାଣିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।